ସାଙ୍ଗମାନେ ଆପଣଙ୍କର ପ୍ରିୟ ଧାରାବାହିକ ସିରିଆଲ ସିନ୍ଦୁର ଖେଳ ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିଂହ। ସାଙ୍ଗମାନେ ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଆଦ୍ୟା ଅଂଶକୁ ବଞ୍ଚାଇବା ପାଇଁ ନିଜ ଜୀବନକୁ ବାଜିରେ ଲଗେଇ ଦିଅନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଆଦ୍ୟା ଠାକୁରଙ୍କର ବସ୍ତ୍ରକୁ ରସି କରି ଅଂଶଙ୍କ ପାଖକୁ ଯିବାକୁ ଲାଗନ୍ତି। ଆଉ ଆଦ୍ୟା ଅଂଶଙ୍କ ପାଖରେ ପହଞ୍ଚିବା ପୂର୍ବରୁ ସେ ରସି ସରିଯାଏ। ଆଉ ଆଦ୍ୟା କୁହନ୍ତି ଲାଗୁଛି ରସି ସରିଗଲା ଅଂଶ। ଆଉ ଏବେ ଅଂଶ କୁହନ୍ତି ମୋ ହାତ ଝାଳ ଯୋଗୁଁ ଖସି ଯାଉଛି ଆଦ୍ୟା, ଆଉ ମୁଁ ବେଶୀ ସମୟ ଗଛରେ ରହିପାରିବିନି। ଆଉ ଅଂଶଙ୍କ ହାତ ସେ ଡାଳରୁ ଖସିଯିବା ମାତ୍ରେ ଆଦ୍ୟା ଅଂଶକୁ ଧରି ପକାନ୍ତି। ଆଉ ତାପରେ ଅଂଶ ଆଦ୍ୟାଙ୍କୁ କୁହନ୍ତି ତମେ ତମ ଜୀବନକୁ ମୋ ପାଇଁ ଏମିତି ବାଜି ଲଗେଇବା କ'ଣ ଥିଲା? ଆରେ ତମେ କ'ଣ ପାଗଳି ହେଇଯାଇଛ? ଆଉ ତାପରେ ଆଦ୍ୟା କୁହନ୍ତି କି ଆଉ ଠିକ୍ ଆଗରୁ ତମେ ତମ ଜୀବନକୁ ବାଜି ଲଗେଇକି ମୋତେ ତ ରକ୍ଷା କରିଥିଲ ଅଂଶ, କୁହ ତମେ କ'ଣ ପାଗଳ ହୋଇଯାଇଥିଲ? ଆଉ ଅଂଶ କୁହନ୍ତି ତମେ କିନ୍ତୁ ତମ ଜୀବନକୁ ଏମିତି ବାଜି ଲଗେଇବା ଆଦୌ ଉଚିତ ନଥିଲା। ଯଦି ତମର ଆଜି କିଛି ହୋଇଯାଇଥାନ୍ତା ତାହେଲେ? ତାପରେ ଆଦ୍ୟା ଇମୋସନାଲ ହୋଇ କୁହନ୍ତି ଏତେ ବର୍ଷ ତମଠାରୁ ଦୂରରେ ରହି ବହୁତ କଷ୍ଟ ସହିଛି ଅଂଶ। ପ୍ରତିଦିନ ଆଉ ପ୍ରତି ମୁହୂର୍ତ୍ତରେ ମୁଁ କେବଳ ତମର ସ୍ମୃତି ନେଇ ବଞ୍ଚି ଆସିଛି। ଆଉ ଆଜି ଯେତେବେଳେ ତମେ ମିଳିଯାଇଛ ମୁଁ ତମକୁ କେମିତି ହରେଇଥାନ୍ତି ଅଂଶ। ଆଉ ଆଦ୍ୟାଙ୍କ କଥା ଶୁଣି ଅଂଶ ଆଦ୍ୟାଙ୍କୁ ଦେଖିବାକୁ ଲାଗନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଅଂଶ ଆଦ୍ୟାଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ କରିବେ? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବା ସହ ଆଉ ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।